ବିଶ୍ୱର ସବୁଠୁ କୁନିରଥ, କୁନିରଥରେ କଳା ଠାକୁର। ଭାବ ଓ ଭକ୍ତି ଯୋଡ଼ି ନହେଲେ ଏ ରଥ ନିର୍ମାଣ ସମ୍ଭବ ନୁହେଁ। ଅନନ୍ୟ କାରୁକାର୍ଯ୍ୟର ସମ୍ଭାରରେ ନିର୍ମାଣ ହୋଇଛି ଏହି କୁନିରଥ। ନିର୍ମାଣ ଶୈଳୀ, କାରୁକାର୍ଯ୍ୟ ସହ ରଙ୍ଗଚିତ୍ର ଦେଖିଲେ ଯେ କେହି ବି ଅଟକିଯିବ। ଏହି ରଥର ଉଚ୍ଚତା ମାତ୍ର 2.3 ସେଣ୍ଟିମିଟର ଓ ଓସାର 1.9 ସେଣ୍ଟିମିଟର। ରଥର ଓଜନ ମାତ୍ର 1 ଗ୍ରାମ 140 ମିଲିଗ୍ରାମ। ଏହି କୁନିରଥଟିକୁ ନିର୍ମାଣ କରିଛନ୍ତି ଭୁବନେଶ୍ୱରର ବାଲୁକା ଶିଳ୍ପୀ ସୁବଳ ମହାରଣା। ଏହି କୁନିରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହୋଇଛି ବେଲ, ଲିବ, ଗୁଆ, ଦୁବ ଓ ଚନ୍ଦନ କାଠ। ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ କରିଛି। ଆଜି ଇଏ କୁନି ରଥରେ କୁନି ଠାକୁର ବନେଇଛି। 1 ଇଞ୍ଚରୁ ତଳ ଛୋଟ, ସବୁଠାରୁ ପୃଥିବୀର ସବୁଠୁ ସାନ। ସେଥିରେ ବ୍ୟବହାର କରିଛି ଲିମ୍ବ, ବେଲ, ତୁଳସୀ, ଗୁଆ, ଚନ୍ଦନ, ଏଇ କାଠ ଗୁଡ଼ାକ ଲଗେଇକିରି ମୁଁ ତାକୁ ରଥରେ ଠାକୁର ବସେଇକି ଚଲେଇଛି। ଏହା ଜଗନ୍ନାଥ ସଂସ୍କୃତିକୁ ବିଶ୍ୱଦରରେ ପହଞ୍ଚାଇବା ପାଇଁ ମୋର ଗୋଟିଏ ଛୋଟିଆ ପ୍ରୟାସ। ପୂର୍ବରୁ ମଧ୍ୟ ସୁବଳ କୁନି ରଥ ନିର୍ମାଣ କରିଥିଲେ, କିନ୍ତୁ ଏ ରଥ ସେ ସବୁ ରଥଠୁ ବି ସାନ। 16 ଚକ ବିଶିଷ୍ଟ ଏହି ରଥର ଦୌଡ଼ି ଟାଣିଲେ ଏହା କରୁଛି। ଏହି କୁନି ରଥକୁ ତିଆରି କରିବା ପାଇଁ ଲାଗିଛି 5 ଘଣ୍ଟା 20 ମିନିଟର ସମୟ। ପୂର୍ବରୁ ବାଲୁକା କଳା ମାଧ୍ୟମରେ ରୁଚି ରଖିଥିବା ସୁବଳ ସମଗ୍ର ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇବା ପାଇଁ ତାଙ୍କର ଏହି ଛୋଟ ପ୍ରୟାସ ବୋଲି ସେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ତର୍ଗସ୍ ଡଟ୍ ଇନ୍।